ଆପଣ ମୋ ଚ୍ୟାନେଲ ନା ଜାଣିଛନ୍ତି ମୁଁ ବି ନା ଜାଣିଛନ୍ତି ଏଇଟା କହିଲେ ମୁଁ ଟାଇମ୍ ୱେଷ୍ଟ କରିବିନି ଆଉ ଆଜି ମୁଁ ଚୁଟି କାଟିବାକୁ ଯାଉଛି ଦେଖନ୍ତୁ କାନ୍ଦିଆଟା ବି ଦେଖିବେ କେତେ କଷ୍ଟରେ ତେଲ ଲଗେଇ ମେଥି ପକେଇକି କେତେ କଷ୍ଟ ହଁ ମେଥି ପକେଇ କଣ ପକେଇ କରିଥିଲୁ ମା? ମେଥି ନଡ଼ିଆ ତେଲ କିଏ ଲଗେଇ ଦେଇଛି ନା ନିଜେ? ନାଇଁ ମୁଁ ନିଜେ ନିଜେ ପ୍ରିପାରେସନ୍ ଦିଆ ହେଲା? ପ୍ରିପାରେସନ୍ ମାନେ ଏଇ ନଡ଼ିଆ ତେଲ ମେଥି ହଁ ମୁଁ ହିଁ ସତ? ହଁ ମମ୍ମି ତ ମୋତେ ଭଲ ଚୁଟି କଟାରେ ଟିକେ କରିଦେଇଛି ମୁଁ ଆଣିବି। ଆଉ ଦର୍ଜି ଅମା କରିବ, ଦର୍ଜି ଅମା କରିବ, ନାଇଁ ସାଙ୍ଗେ ସାଙ୍ଗେ କେବେ ଆଗରୁ ଆସିଲା ବାଟରେ କଥା ହେଲେ ଏବେ ଟିକେ ଆସିଲା ଚାପରେ ଆସିଲାଣି ଆଉ ତ ଟିକେ ସ୍ପିଡ଼ରେ ଗପୁଛି ଆଉ ମୋ ମୁହଁଟାକୁ ବ୍ଲର୍ କରିଦିଅ ନାଇଁ ତା ମୁହଁଟାକୁ ଆଣ ସେ ସୁନ୍ଦର ଆମ ହଁ ମ ମେଥି ଆଉ କ'ଣ କ'ଣ ପକେଇକି ସମସ୍ତେ କମେଣ୍ଟ କରିବେ କିଏ ସୁନ୍ଦର ବୋଲି ଆଉ ହଁ ଦି ଜଣଙ୍କ ଭିତରୁ ନା ମୁଁ ଜମା ସୁନ୍ଦର ମୁଁ ଖାଲି ଦାଦା ମୁଁ ଜମା ନୁହଁ ମୁଁ ତ ସୁନ୍ଦର କିଏ କାମଠୁ ଝିଅ କ'ଣଟା ଦେଖିଛୁ କହୁଥିଲେ ଆଣ୍ଟି କିଛି ଛୋଟ କରିବନି ଛୋଟ ଯଦି ଗୋଟେ ଦେଖି ଗୋଟେ ଛୋଟ କରିଛି ନା ନାଇଁ ସେ ହଁ ଆଉ ତା କ'ଣ କରିବା କହ ଏତିକି ଏତିକି ମାନେ କାନଠୁ ପାଖକୁ ବେଶୀ ନୁହଁ କାଟିକି ମନା କରିକି କରିବ କେବେ କାଟିଛୁ କେବେଠୁ ଇଏ ଅଛି କ'ଣ ଦି କହିଲୁ ତିନି ବର୍ଷ 2-3 ବର୍ଷ ହେଲାଣି ବହୁତ ଇଏ ଡବଲ ପୁରା ରଫ୍ ହେଇଗଲାଣି ମ ଚୁଟି ହଁ ଦେଖିଲୁ ଆଣ୍ଟି କ'ଣ କହିଲେ ରଫ୍ ହେଇଗଲାଣି ଚୁଟି ପୁରା ଚୁଙ୍ଗେଇ ଦିଅ ଏ ମମ୍ମା ରଫ୍ ହେଇନି ଗୋଟେ ସାଇଜ୍ ନାହିଁ ଯେ ତୁ କାହିଁ ଭଲ ଭଲ କରୁଛୁ ସଦର ମୁଁ ଟିକେ ସେଟିଂ କଲା ବେଳକୁ ଖାଲି ଭଲ ଭଲ ହବ ହଲ ନା ଷ୍ଟ୍ରେଟ୍ ନୁହଁ ଭଲ ଭଲ କରି ଦେବି ଭାଇ ସିଆଡ଼େ ଜାଣ ନା ମତ ହଁ ସେ କ୍ୟାମେରା ଭିତରେ ଥିଲେ ହଁ ହଁ ସବୁ ଭଲ ତୁ ମୁଣ୍ଡ ସଫା କରିନି କି ଝିଅ ହଁ କରିଛି ଆଜି କରିନ ଆଜି କରିଛି ଆଉ ତେଲ ଲାଗୁଛି ଚୁଟିରେ ନାଇଁ ତ ହଁ କଇଁଚି ଇଏ ହେଉଛି ପୁରା ସ୍ଲିପ୍ କରୁଛି କାଇଁ ତେଲ ଲଗେଇନି ତ ସେ ସଫା କରିଛି ଆଜି ତେଲ କରିନଥିବୁ ଆଜି କରିଛୁ ହଁ ପକୁନି ଠିକ୍ରେ ଯେ ଆମ କଇଁଚିର ଦାଢ଼ ନଥିବ ଚୁଟି କଟା କଇଁଚିରେ ମୋର ଏଇ ଗୋଟେ କଇଁଚି 600 ଟଙ୍କା ଲୋ ଝିଅ ହଲ ନା ପୁଣି ହେଲିଲୁ ବଢ଼ିଆ ଖାଉଥିବ ବଢ଼ିଆ ଦେଖାଯାଉଛି ଗାଇସ୍ ସେଇଟା ହେଲା ମୋ ଫାଇନାଲ୍ ଲୁକ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ଆଉ ମୋ ଫାଇନାଲ୍ ଲୁକ୍ର ରାଣୀ ହେଉଛନ୍ତି ଆଣ୍ଟି ମୁହଁଟା ଦେଖିଦିଅ ଆଣ୍ଟି ମୁହଁଟା ହଁ ଏଇଠି ଆଣ୍ଟି ଆଉ ଏ ଆଣ୍ଟିଙ୍କି ବହୁତ ବହୁତ ଧନ୍ୟବାଦ ଆଉ ଥ୍ୟାଙ୍କ ୟୁ ସୋ ମଚ୍ ଗାଇସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ସେୟାର କରିବେ କମେଣ୍ଟ କରିବେ ବାଏ ଗାଇସ୍ ଥ୍ୟାଙ୍କ୍स ଫର୍